ବର୍ତ୍ତମାନ ଭଦ୍ରକର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଯାଇଛେ। ଆସନ୍ତୁ ଜାଣିବା ରାଜନୈତିକ ମହଲ କେମିତି ଅଛି। ଭାଇ, ଆପଣ ଯୁବପିଢ଼ି, ଆପଣଙ୍କର ଏଇଠିକାର ମହଲ କେମିତି ଅଛି ଆଉ କାହାକୁ ଆଣିଲେ, କଂଗ୍ରେସ, ବିଜେପି, ବିଜେଡ଼ି, କାହାକୁ ଆପଣ ମୂଲ୍ୟବାନ ଭୋଟଟି ଆପଣ କାହାକୁ ଦେବେ, ଆପଣ ମତାମତ ଜଣାଇବେ। ଠିକ୍ ଅଛି ଯେ ଆମେ ଚାହୁଁଛୁ ଉନ୍ନତି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ହଉ। ଯିଏ ବି ଆସୁ, ବିଜେପି ଆସୁ, ବିଜେଡ଼ି ଆସୁ ବା କଂଗ୍ରେସ ଆସୁ, ସେଇଭଳିଆ ଆମେ ପ୍ରାର୍ଥୀ ବାଛିବୁ ଯେଉଁମାନେ କିଛି ଉନ୍ନତି କରିପାରିବେ ଭଣ୍ଡାରୀପୋଖରୀ ନିର୍ବାଚନ। ବର୍ତ୍ତମାନର ଆପଣଙ୍କର ଯିଏ ଭଣ୍ଡାରୀପୋଖରୀର ବିଧାୟକ ଅଛନ୍ତି, ସେ ଆପଣଙ୍କର ସୁଖ ଦୁଃଖର ସାଥୀ ହେଇପାରୁଛନ୍ତି? ହଁ, ନିଶ୍ଚିତ ଭଲ କରୁଛନ୍ତି କାମ। ଆଗାମୀ କିଛି ଚେଞ୍ଜ, ଯଦି ଆଉ କୌଣସି ଦଳର ବିଧାୟକ ପ୍ରାର୍ଥୀ ଆସନ୍ତି, ଆଶା କରୁଛନ୍ତି ଆଗକୁ କିଛି ଚେଞ୍ଜେସ୍ କିଛି ହେବ? ନିଶ୍ଚିତ ପରିବର୍ତ୍ତନ ହେବ। ନୂଆ ଏମଏଲଏ ହେଲେ ନିଶ୍ଚିତ ପରିବର୍ତ୍ତନ ହେବ। ଆପଣ ଯିଏ ଅଛନ୍ତି ହେଲେ ଠିକ୍ ହେବ ନା ଯିଏ ପରିବର୍ତ୍ତନ ହେବ, ସେ ଚେଞ୍ଜ ହେବ? ନିଶ୍ଚିତ 5 ବର୍ଷର ଥରେ ପରିବର୍ତ୍ତନ ହେବା ଦରକାର। କାରଣ ଉନ୍ନତି ହେଲେ, 5 ବର୍ଷର ଥରେ ଚେଞ୍ଜେସ୍ ହେଲେ ମାର୍କେଟରେ ଉନ୍ନତି ସହିତ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇପାରିବେ, ଭଲ କାମ ବି ହେଇପାରିବ। ଆପଣ ଯେଉଁ ବିଧାୟକ ଅଛନ୍ତି, ଆପଣଙ୍କର ସୁଖ ଦୁଃଖର ସାଥୀ ହେଉଛନ୍ତି? ହେଉଛନ୍ତି। କେତେଥର ଆପଣ ଯାଇଛନ୍ତି ବିଧାୟକଙ୍କ ପାଖକୁ? ମୋଟେ ଯାଇନୁ, ବିଲକୁଲ ଯାଇନୁ। କାହିଁକି ଯାଇନାହାନ୍ତି? ଆପଣଙ୍କ କାମ ପଡ଼ିନି? କାମ ପଡ଼ିଲେ କ'ଣ ହେବ? ଆମେ ଗଲେ ଦେଖା ହେବୁନୁ, ଆଉ ତାଙ୍କୁ କହୁନୁ, ଦେଖା ହେବନି, ଏମିତି ଫେରିକି ବସୁ। ତାହେଲେ ପରିବର୍ତ୍ତନ ହେଲେ ଆପଣଙ୍କର କାମ ହେବ ବୋଲି ଭାବୁଛନ୍ତି? ଏହା ହେଉଛୁ ଆଉ କ'ଣ। ଆପଣ ଯେଉଁ ବିଧାୟକ ଅଛନ୍ତି, ଆପଣ ଏଠି ସୁଖ ଦୁଃଖରେ ସାଥୀ ହେଉଛନ୍ତି? ନା, କେହି ସାଥୀ ନାହାନ୍ତି। ସାଥୀ ନାହାନ୍ତି। ଆପଣ କିଏ ଆସେ, କଂଗ୍ରେସ ନା ବିଜେଡ଼ି, କାହାକୁ ବହୁମୂଲ୍ୟ ଭୋଟଟା ଦେଲେ ଆପଣ ଉପକୃତ ହେଇପାରିବେ? ଭୋଟ ନହେଲେ କି ଭୋଟ ବର୍ଜନ କରିବା ଉଚିତ ହେଉଛି। କାହିଁକି ବର୍ଜନ କରିବେ? ଆପଣଙ୍କ ଭାରତର ନାଗରିକ ବର୍ଜନ କରିବାକୁ କାହିଁକି ଇଚ୍ଛୁକ କରିଛନ୍ତି? ଦୁଇ ଜଣ ଯାକ କେହି ଭଲ ନୁହେଁ। ଏ ବିଜେଡ଼ି ବାଲା ଭଲ ନୁହେଁ, କଂଗ୍ରେସ ବାଲା ଭଲ ନୁହେଁ। ଯାହାର ସ୍ଥିତି ଆଜି ଭଣ୍ଡାରୀପୁର ଏଇ ଅବସ୍ଥାରେ ଅଛି, ଭଣ୍ଡାରୀପୁର ବ୍ଲକରେ ପାଇଛୁ କ'ଣ? ଆପଣ ପରିବର୍ତ୍ତନ ଚାହୁଁଛନ୍ତି? ପରିବର୍ତ୍ତନ ନିଶ୍ଚିତ। ଆପଣଙ୍କର ବିଧାୟକ ପ୍ରାର୍ଥୀ କିଏ ହେଲେ ଆପଣ ସନ୍ତୁଷ୍ଟ ହେବେ? ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ମୂଳ ବଦଳାନ୍ତୁ। ମୁଁ ଏକାଠିଆ ବଦଳାଇ ଦେଲେ ହେବନି, ସମସ୍ତଙ୍କୁ ମୁଁ କହୁଛି। ଏଇ ଭଣ୍ଡାରୀ ପୋଖରୀର ଡେଭଲପମେଣ୍ଟ ଉପରେ ଆପଣ କ'ଣ ଚାହୁଁଛନ୍ତି? କାହାକୁ ବହୁମୂଲ୍ୟ ଭୋଟଟା ଦେଲେ ଆପଣଙ୍କର ଉପକୃତ ହେଇପାରିବେ? ଲୋକମାନେ ଏଠି ବିଜେଡ଼ିର 23 ବର୍ଷର ଶାସନ, 23 ବର୍ଷର ଶାସନ ଭିତରେ ଆମର ଏମଏଲଏ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ 3 ଟର୍ମ ହେଲା ଏଠି ବିଧାୟକ ଭାବରେ ଅଛନ୍ତି। ଲୋକମାନେ କହିବେ ଯେ ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀରେ କ'ଣ ଡେଭଲପ୍ ହେଇଛି, ଆଉ ଲୋକମାନେ ବି ଜାଣିଛନ୍ତି ଡେଭଲପ୍ ଯେଉଁ ହିସାବରେ ହେଇଛି। ଲୋକମାନେ ସେଭଳି ଭାବରେ ପ୍ରାର୍ଥୀ ଚୟନ କରିବେ ଆଉ ଲୋକମାନେ ଭୁଲ କରିବେନି, କାହିଁକିନା ଲୋକମାନେ ଦେଖିଲେଣି କ'ଣ ଡେଭଲପ୍ ହେଉଛି ଆଉ କ'ଣ ଲାଭ କ୍ଷତି ସବୁ ଲୋକମାନେ ଦେଖିଲେଣି। ନିଶ୍ଚିତ ଆଗକୁ ଲୋକମାନେ ଭଲ ଭଲ ପ୍ରାର୍ଥୀ ଚୟନ କରିବେ। ଆପଣ ଚାହୁଁନାହାନ୍ତି ଯେ ଆପଣ ଚେଞ୍ଜ ହେଲେ ଆଗକୁ ଭଲ ଡେଭଲପମେଣ୍ଟ ହେବ? ଯିଏ ପୁରୁଣା ଅଛନ୍ତି ହେଲେ ଚଳିବ ନା ଚେଞ୍ଜ ହେଲେ ବହୁତ ଡେଭଲପମେଣ୍ଟ ହେବ ଭଣ୍ଡାରୀ ପୋଖରୀ? ଶୁଣନ୍ତୁ, ଚେଞ୍ଜ ସେଟା ଲୋକମାନଙ୍କର ମତ। ଯିଏ ଭଲ କାମ କରିବ, ନିଶ୍ଚିତ ଭଲ ପ୍ରାର୍ଥୀ ଲୋକମାନେ ଚାହିଁବେ। ଆଉ ଚେଞ୍ଜଟା ନିଶ୍ଚିତ ଦରକାର। ଚେଞ୍ଜ ପ୍ରତି ଟର୍ମରେ ଚେଞ୍ଜ ହେବା ଦରକାର। ଯିଏ ଭଲ କାମ କରିବ, ନିଶ୍ଚିତ ତାଙ୍କର ଗୋଟେ ଭୟ ରହିବ। ଚେଞ୍ଜ ହେଲେ ଲୋକମାନେ ନେତା ଆଗକୁ ଭଲ କାମ କରିବେ ଆଉ ଲୋକମାନେ ତାଙ୍କୁ ଭଲ ପ୍ରାର୍ଥୀ ବି ଚୟନ କରିବେ। ଆପଣ ଭଲ ପ୍ରାର୍ଥୀ ବୋଲି କାହାକୁ ଚାହୁଁଛନ୍ତି କହିପାରିବେ କି? ଭଲ ପ୍ରାର୍ଥୀ ମୁଁ ଆପଣଙ୍କୁ କହିନି। ଲୋକମାନେ ଯାହାକୁ ଚାହିଁବେ, ମାନେ ଲୋକମାନେ ଯେଉଁ ନେତା ଛିଡ଼ା ହେଉଛନ୍ତି, ତାଙ୍କର କାମ ଦେଖିକି ଲୋକମାନେ ତାଙ୍କୁ ଚୟନ ନିଶ୍ଚିତ କରିବେ। ଆଉ ଭଲ ପ୍ରାର୍ଥୀ ଯିଏ, ଲୋକମାନେ ଜାଣିଲେଣି, ଲୋକମାନେ ତାଙ୍କୁ ନିଶ୍ଚିତ ଭଲ ପ୍ରାର୍ଥୀ ଭାବରେ ଚୟନ କରିବେ।